କରୋନା ମହାମାରୀରେ ଲୋକେ ଆତଙ୍କିତ ଅବସ୍ଥାରେ ଦିନ ଗଣୁଥିବା ବେଳେ ସରକାରୀ ନିୟମକୁ ବେଖାତିର କରି ଜୁଆଡ଼ିମାନେ ଜୁଆ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏହିଭଳି ଏକ ଘଟଣାର ପର୍ଦ୍ଦାଫାସ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ଧାଙ୍ଗରି ନିଚା ଗ୍ରାମରେ ଚାଲିଥିଲା ଜୁଆ ଖେଳ। ବିଶେଷ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସାର୍ନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଡୋଲାମଣି ନାୟକ, ଏଏସ୍ଆଇ ସୁନ୍ଦରମଣି ନାୟକ ଓ ସ୍ୱତନ୍ତ୍ର ଟାସ୍କଫୋର୍ସ ସୁନ୍ଦରଗଡ଼ ଦଳଙ୍କ ସମେତ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଉକ୍ତ ଜୁଆ ଆଡ୍ଡାରୁ 12 ଜଣ ଜୁଆଡ଼ି ଗିରଫ ହୋଇଥିଲେ। ଗିରଫ ହୋଇଥିବା ଜୁଆଡ଼ିମାନଙ୍କ ପାଖରୁ 11ଟି ମୋବାଇଲ, 3ଟି ବାଇକ୍, 17 ପ୍ୟାକେଟ୍ ତାସ୍ ପତା ସହ ନଗଦ ଆକାରରେ 183,770 ଜବତ ହୋଇଥିଲା। ଉକ୍ତ ଜୁଆଡ଼ିମାନେ ହେଲେ ବଲୁକା ସାହୁ, ତୁଲିଆନ ଲୁଗୁନ, ରମେଶ ସାହୁ, ରାଜେଶ ସାହୁ, କଳାକାହ୍ନୁ କୁମାର, ନୀଳକଣ୍ଠ ଓହରା, ଅବିନାଶ ରାଉତ, ରାଜେଶ ମାହତୋ। ଏମାନେ ହେଲେ ବୀରମିତ୍ରପୁର ପୌରାଞ୍ଚଳ ବାସିନ୍ଦା। ଅନ୍ୟମାନେ ସାଇମନ କୁଜୁର, ନୀତିଶ ସାହୁ, ନାୱାଲ ଜୟାସ୍ୱଲ, ଶିବପ୍ରସାଦ ରାୟ। ଏମାନେ ରାୟବଗା ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁରରୁ ଏମ୍ଡି ଇରଫାନଙ୍କ ରିପୋର୍ଟ, କାମିଆବ ଟିଭି।